ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ଘନିଷ୍ଠ ପ୍ରଣାମ। ଭାଇମାନେ, ଦେଖନ୍ତୁ ବର୍ତ୍ତମାନ ଅଳିଆ କେମିତି ବୁହା ହେଇକି ଆସେ, ହେଲ୍ପର୍ ମାନେ କେମିତି ଡୋର୍ ବାଇ ଡୋର୍ ଅଳିଆ ଆଣନ୍ତି ବାଲ୍ଟି ଦ୍ୱାରା। ଆଉ ଦୁଇ ଦୁଇଟା ବାଲ୍ଟି ପ୍ରତ୍ୟେକ ଘର କରିବା ଉଚିତ। ଗୋଟେ ହେଲା ଓଦା ପାଇଁ, ଗୋଟେ ହେଲା ଶୁଖିଲା ପାଇଁ। ଯେଉଁ ବାଲ୍ଟି ହେବ ଓଦା ପାଇଁ, ଓଦା ପଟେ ପଡ଼ିବ, ଶୁଖିଲା ପାଇଁ ଶୁଖିଲା ପଟେ ପଡ଼ିବ। ଆଉ ଯେଉଁମାନେ ମିକ୍ସ ଦେଉଛନ୍ତି, ତାଙ୍କୁ ବି କୁହାହେଉଛି, ମିକ୍ସ ଦିଅନ୍ତୁ ନାହିଁ। କାରଣ ମିକ୍ସ ଦେବା ଫଳରେ ଆମର ପ୍ରୋବ୍ଲେମ୍ ହେଉଛି, ଆଉ ପ୍ରୋବ୍ଲେମ୍ ଆମର ହେବା ଫଳରେ ସୁପରଭାଇଜର୍ ମାନେ ବି ପ୍ରୋବ୍ଲେମ୍ ହେଉଛି। ସୁପରଭାଇଜର୍ ପ୍ରୋବ୍ଲେମ୍ ହେଲେ ତାଙ୍କର ଏସ୍ I ସାର୍ଙ୍କୁ ବି ପ୍ରୋବ୍ଲେମ୍ ହେଉଛି। ଏମିତି ଏମିତି ହେଇକି ବିଏମ୍ସି ବି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମକୁ ପ୍ରେସର୍ ଅଛି। ଆମର ଓଦା ଶୁଖିଲା ଅଲଗା ଅଲଗା ଦରକାର। ସମସ୍ତଙ୍କର ଗ୍ରୀନ୍ ବାଲ୍ଟି, ଗୋଟେ ବ୍ଲୁ ବାଲ୍ଟି ରହିବା ଦରକାର। ଗ୍ରୀନ୍ ବାଲ୍ଟି, ବ୍ଲୁ ବାଲ୍ଟି ଭିତରେ ଫରକ ଏତିକି, ଗୋଟେ ଗୋଟେରେ ଓଦା ରହିବ, ଗୋଟା ଗୋଟାରେ ଶୁଖିଲା ରହିବ। ଏତିକି ହେଉଛି ତା'ର କାମ। ପ୍ରତ୍ୟେକ ଡୋର୍ ଡୋର୍ କଲେକ୍ସନ୍ ହେବ ପ୍ରତ୍ୟେକ। ଦେଖନ୍ତୁ ଭାଇମାନେ, କେମିତି ଘରୁ ଆମର ହେଲ୍ପର କଲେକ୍ଟ କରୁଛନ୍ତି ପ୍ରତ୍ୟେକ ଘରୁ। ଏମିତି କେଉଁ ଘର ନାହିଁ ଯେ ସିଏ ଛାଡ଼ି ଦେଉଛନ୍ତି ବୋଲି। ପ୍ରତ୍ୟେକ ଘରୁ ଦିନ ସକାଳ 5ରୁ ଦିନ 2, ଯେତେ ଖରା ହେଉନା କାହିଁକି, ଯେତେ ବର୍ଷା ହେଉନା କାହିଁକି, ଯେତେ ଶୀତ ହେଉନା କାହିଁକି, କିନ୍ତୁ ଏଇ କାମ ଜାରି ରହିଛି, ଜାରି ରହିଥିବ ଯେଉଁ ପର୍ଯ୍ୟନ୍ତ ବିଏମ୍ସି ଅଛି। ଯେତେ ଖରା ହେଲେ ବି କିଛି ଫରକ ପଡ଼େନି, ଯେତେ ଶୀତ ହେଲେ ବି କିଛି ଫରକ ପଡ଼େନି, ଯେତେ ଆମର ବର୍ଷା ହେଲେ ବି କିଛି ଫରକ ପଡ଼େନି। ସବୁ ଜିନିଷ ହାର ମାନିଛି ଆମ ଆଗରେ। କାରଣ ଯେହେତୁ ଆମେ ଏଇଟା ଇମର୍ଜେନ୍ସି ଡ୍ୟୁଟିରେ ଆମେ ଅଛୁ, ସେଥିପାଇଁ ସବୁ ଜିନିଷ ହାର ମାନିଛି ଆମକୁ, ଆଗକୁ ବି ହାର ମାନିବ ଆମ ଆଗରେ ଏଇ କାମ କରିବା ପାଇଁ ବି। ଜୟ ଜଗନ୍ନାଥ। ଆଗକୁ ଅପେକ୍ଷା କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଆସିବ। ଜୟ ଜଗନ୍ନାଥ।